ସୁପ୍ରଭାତ ପିଲାମାନେ, ସମସ୍ତ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଗଣିତ ମାଳା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନଅର ପରିଚୟ ବିଷୟରେ ପଢିବା। ଦେଖ ପିଲାମାନେ, ଏଇଟା ପଇଡ଼ ଅଛି, କେତେଟା ଆମେ ଗଣିବା। କେତେ ଗୁଡ଼ିଏ ଚିତ୍ର ଦେଇଛି, ପଇଡ଼, ଗ୍ଲାସ, ପ୍ରଜାପତି, ପିମ୍ପୁଡ଼ି ଆଉ କଣ୍ଢେଇ, ଛୋଟ ପିଲା କଣ୍ଢେଇ, ଆଉ କିଛି ବାସ୍କେଟ ବା ଟୋକେଇ ଦେଇଛି। ଦେଖ ପିଲେ, ପଇଡ଼ ଗୁଡ଼ାକ କେତେଟା ଅଛି, ନଅର ପରିଚୟ ମାନେ ଆମେ ନଅଟା ଦେଖିବା। ଏକ ଦୁଇ ତିନ ଚାରି ପାଞ୍ଚ ଛଅ, ଦେଖ ପିଲେ, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ତେଣୁ ଏଇଟା ନଅଟି। ଗ୍ଲାସ କେତେଟା, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ଏଠି ଲେଖା ହେଲା ନଅଟା। ପ୍ରଜାପତି କେତେଟା ପିଲାମାନେ, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ନଅଟି ହେଲା। ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ଏଠି ଲେଖା ହେଲା ନଅଟି। କଣ୍ଢେଇ କେଇଟା ପିଲାମାନେ, ଦେଖ ଝିଅ କଣ୍ଢେଇ, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ତେଣୁ ଆମେ ଏଠି ନଅଟି ଲେଖିଲେ। ଟୋକେଇ କେତେଟା, ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ, ଲେଖିଲେ ନଅ। ତାହେଲେ ଏକ ପରେ ପିଲାମାନେ କଣ, ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ଚାରି ପରେ ପାଞ୍ଚ, ପାଞ୍ଚ ପରେ ଛଅ, ଛଅ ପରେ ସାତ, ସାତ ପରେ ଆଠ, ଆଠ ପରେ ନଅ। ତାହେଲେ ନଅ ଛତା ବାଡ଼ି ଧ, ଆମର ଗୋଟେ ଗୀତ ଅଛି ପିଲାମାନେ, ଏକ ଜନ୍ମ ମୁଁ ଦେଖ, ଦୁଇ ଆମ ଜନ୍ମ ଭୂମି, ତିନି ବଜାଓ ଭାଇ ଗିନି, ଚାରି ନଦୀ ହବା ପାରି, ପାଞ୍ଚ ତାଥେଇ ତାଥେଇ ନାଚ, ଛଅ ଛତା ବାଡ଼ି ଧ, ସାତ ଖାଇବା ଆମେ ଭାତ, ଆଠ ପଢିବା ଆମେ ପାଠ, ନଅ ବିଦ୍ୟାଳୟକୁ ଯାଅ। ତେଣୁ ନଅ ଦେଖ ପିଲେ, ଏକରେ ଆଠ ମିଶିଲେ ନଅ, ଦୁଇରେ ସାତ ମିଶିଲେ ନଅ, ତିନିରେ ଛଅ ମିଶିଲେ ନଅ, ଚାରି ପାଞ୍ଚ ନଅ, ପାଞ୍ଚ ଚାରି ନଅ, ଛଅ ତିନି ନଅ, ସାତ ଦୁଇ ନଅ, ଆଠ ଏକ ନଅ, ସେମିତି ସଂଶ୍ଳେଷଣ, ଏକ ଆଠ ନଅ, ଦୁଇ ସାତ ନଅ, ତିନି ଛଅ ନଅ, ପାଞ୍ଚ ଚାରି ନଅ, ପାଞ୍ଚ ଚାରି ନଅ, ଛଅ ତିନି ନଅ, ସାତ ଦୁଇ ନଅ, ଆଠ ଏକ ନଅ। ଆକୁ ଭଲ ରୂପେ ଅଭ୍ୟାସ।